ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆସିଛି ନୂଆ ଟପିକ୍ ଯାହା ନାଁ ହେଉଛି କି ମକର ରାଶି। ମକର ରାଶି ଲୋକମାନଙ୍କର ଏଇ ଏପ୍ରିଲ ମାସଟି କେମିତି ରହିବ? ଯଦି ଆପଣଙ୍କ ରାଶିଟି ମକର ରାଶି ଅଟେ ତେବେ ପ୍ରଥମରୁ ସେମାନେ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଏପ୍ରିଲ ମାସଟି କେମିତି ରହିବ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଏଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଫଳ ପ୍ରଦାନ କରିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ପାଇବା ସହ କର୍ମକ୍ଷେତ୍ରର ପଦୋନ୍ନତିର ସୁଯୋଗ ପାଇପାରନ୍ତି। ନୂତନ ଗୃହ ସୁଖ ଏବଂ ଯାନବାହନ ସୁଖ ମିଳିବ। ପୁଞ୍ଜି ଲଗାଣ ଉଦ୍ୟୋଗ ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ସମସ୍ତ କାର୍ଯ୍ୟ ମନଇଚ୍ଛା ଅନୁସାରେ ସମ୍ପନ୍ନ ହେବ। ନୂଆ ଲୋକଙ୍କ ସହ ସମ୍ପର୍କ ଏବଂ ସାକ୍ଷାତର ଉନ୍ନତି ହେବ। ବକେୟା ଅର୍ଥ କିଛି ମିଳିବ। ଗୃହୋପକରଣ କରିବେ, ଜାଗା ଜମି ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ପାରିବାରିକ କ୍ଷେତ୍ରରେ ସ୍ନେହ ଭାବ ବଜାୟ ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହେବେ। କାର୍ଯ୍ୟର ପ୍ରତିଯୋଗିତା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ଦୂରତରେ ଆଶା ମୁତାବକ ଫଳ ପାଇବେ। ଆକସ୍ମିକ ଧନ ପ୍ରାପ୍ତି ହେବ। ବନ୍ଧୁ ମିତ୍ର ଏବଂ ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ମାନ ସମ୍ମାନ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସବୁ ଦିଗରୁ ଶୁଭ ସମାଚାର ପାଇ ଖୁସି ହେବେ। ରାଜନୀତି କ୍ଷେତ୍ରରେ ପଦୋନ୍ନତି ଲାଭ ହେବା ସହ ସମ୍ମାନ ଲାଭ ହେବ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କଳା ସାହିତ୍ୟ ଚଳଚ୍ଚିତ୍ର ସଙ୍ଗୀତ ଆଦି କ୍ଷେତ୍ରରେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। ବାଦ ବିବାଦ ମାଲି ମକଦ୍ଦମା କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାର କୃତକାର୍ଯ୍ୟ ହେବେ। ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ବା ପ୍ରେମ କରିବାକୁ ଯାଉଛନ୍ତି ସେମାନଙ୍କୁ ଏପ୍ରିଲ ମାସରେ ତାଙ୍କର ନୂତନ ଜୀବନସାଥୀ ମିଳିବ। ଏବଂ ଯେଉଁମାନେ ପ୍ରେମରେ ଅଛନ୍ତି ବା ପ୍ରେମ ସମ୍ପର୍କରେ ଅଛନ୍ତି ସେମାନଙ୍କର ପ୍ରେମ ସମ୍ପର୍କ ବହୁତ ଭଲରେ ଚାଲିବ ଏବଂ ତେଣୁ କରିକି ସେମାନେ ପ୍ରେମକୁ ନେଇକି ବହୁତ ଖୁସିରେ ରୁହନ୍ତୁ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କି ବାପା ମାଆ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟକୁ ନିହାତି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।